ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କ'ଣ ଆପଣ ବି 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ ନେଇଛନ୍ତି? ତାହେଲେ ଜାଣନ୍ତୁ ଆପଣଙ୍କର କ୍ୟାରେକ୍ଟର ଏବଂ ପର୍ସନାଲିଟି କିପରି ହୋଇଥିବ। ଯଦି ଆପଣ 6 ତାରିଖ, 15 ତାରିଖ ଏବଂ 24 ତାରିଖରେ ଜନ୍ମ ନେଉଛନ୍ତି, ତାହେଲେ ଆପଣ ଶୁକ୍ର ଗ୍ରହ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଆପଣଙ୍କୁ ଲକ୍ଜରୀ ବହୁତ ପସନ୍ଦ। ଯେମିତିକି ପିନ୍ଧିବି ଯଦି ସୁନା ପିନ୍ଧିବି, ମୋ ଦ୍ୱାରା କିଣା ହେଇପାରିବ ନାହିଁ। ଗାଡ଼ି ଚଢ଼ିବି ଯଦି ବୁଲେଟ୍ ଚଢ଼ିବି, ପଲ୍ସର ଦ୍ୱାରା ମନ ଶାନ୍ତି ହେବ ନାହିଁ। ଘର କରିବି ଯଦି ବଡ଼ ଘର କରିବି, ଛୋଟ ଘର ଦ୍ୱାରା କିଛି ହେଇପାରିବ ନାହିଁ। ପଇସା କମେଇବି ଯଦି ବହୁତ ପଇସା କମେଇବି, ଛୋଟ ମୋଟ ପଇସା ହେଇପାରିବ ନାହିଁ। ଠିକ୍ ଅଛି। ନିଜକୁ ସାକ୍ରିଫାଇସ୍ କରିକି ଅନ୍ୟକୁ ସାହାଯ୍ୟ କରିବା, ନିଜକୁ ହଇରାଣରେ ପକାଇ, ନିଜକୁ ଅସୁବିଧାରେ ପକାଇ ଅନ୍ୟକୁ ସାହାଯ୍ୟ କରିବା। ଯଦି ଆପଣଙ୍କୁ କେହି ସାହାଯ୍ୟ ମାଗନ୍ତି, ଆପଣ ମନା କରିପାରନ୍ତି ନାହିଁ, ଆପଣ ତାଙ୍କୁ ସାହାଯ୍ୟ କରନ୍ତି। ଆପଣ ଜାଣିଛନ୍ତି ମୋର ଏଥିରେ ଅସୁବିଧା ହେବ, ମୁଁ ଅସୁବିଧାର ସମ୍ମୁଖୀନ ପଡ଼ିବି, ଠିକ୍ ଅଛି, ଫିର୍ ବି ଆପଣ ମାନନ୍ତି ନାହିଁ, ସାହାଯ୍ୟ କରିଦିଅନ୍ତି। କାହିଁକିନା ଏହା ହେଉଛି ଶୁକ୍ରାଚାର୍ଯ୍ୟଙ୍କ ନେଚର। ଶୁକ୍ରାଚାର୍ଯ୍ୟ ମିନ୍ସ ଶୁକ୍ର ଗ୍ରହ। ତାଙ୍କ ଦ୍ୱାରା ହିଁ ଏ ଗ୍ରହ ନାଁ ଦିଆଯାଇଥିଲା ଶୁକ୍ର ଗ୍ରହ। ଲକ୍ଜରୀ, ଲଭ୍, ରୋମାନ୍ସ, ଆଫେୟାର, ପ୍ରେମ କରିବା, ଇଏ କରିବା, ମଜାମସ୍ତି କରିବା, ଆପଣଙ୍କ ଦ୍ୱାରା ଏସବୁ ଜିନିଷ ହୋଇଥାଏ। ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ମନରେ ଚାଲିଥାଏ, ଯେପର୍ଯ୍ୟନ୍ତ ମୁଁ ମୋ ଘର ପରିବାର ସାଙ୍ଗରେ ଅଛି, ମୁଁ ତାଙ୍କୁ ପ୍ରୋଟେକ୍ଟ କରିପାରିବି। ଯେତେବେଳେ ମୁଁ ତାଙ୍କଠୁ ଦୂରକୁ ଚାଲିଯିବି, ମୁଁ ତାଙ୍କୁ ପ୍ରୋଟେକ୍ଟ କରିପାରିବିନି। କିଏ ତାଙ୍କୁ ପ୍ରୋଟେକ୍ଟ କରିବ? ଏଭଳି କିଛି ଚିନ୍ତାଧାରା ଆପଣଙ୍କ ମନରେ ଚାଲିଥାଏ। ବହୁତ ବଢ଼ିଆ ନମ୍ବର ଆପଣଙ୍କର, କାହିଁକିନା ଆପଣ ଶୁକ୍ରଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଲକ୍ଜରୀ ବହୁତ ପସନ୍ଦ, କାହିଁକିନା ଆଜିକା ଡେଟ୍ରେ ଲକ୍ଜରୀ ସମସ୍ତଙ୍କୁ ଦରକାର। ଆପଣ ଏଇଟା ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ବହୁତ ପସନ୍ଦ ଲକ୍ଜରୀ। ଠିକ୍ ଅଛି। ଯଦି ଆପଣ ସଫାସୁତୁରା କପଡ଼ା ରହିବା, ମଇଳା କପଡ଼ା ପିନ୍ଧିବା, ଚିରା ଫଟା ଇତ୍ୟାଦି ୟା ନିଜକୁ ଧ୍ୟାନ ଦେଉନାହାନ୍ତି, ତାହେଲେ ଆପଣ ଭୁଲ ରାସ୍ତାରେ ଅଛନ୍ତି। ଆପଣ ଆପଣ ଗ୍ରହକୁ ଭୁଲ ରାସ୍ତାକୁ ନେଇକି ଯାଉଛନ୍ତି। ଆପଣ ଫିଟ୍ ଫାଟ୍ ରୁହନ୍ତୁ, ଚଇନ ଚିକଣ ରୁହନ୍ତୁ, ବହୁତ ଆଗକୁ ବଢ଼ିବେ। ଆପଣ କେତେ ପରସେଣ୍ଟ ମୋ କଥାକୁ ରିଲେଟ୍ କଲେ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଠିକ୍ ଅଛି। ଯଦି ଏମିତି ଏପରି ବହୁତ ଭିଡ଼ିଓ ଦେଖିବାର ଅଛି, ଆପଣଙ୍କର ଜନ୍ମ ଜାତକ ବିଷୟରେ, କ'ଣ ଆପଣଙ୍କର ଶନିଦଶା ଅଛି କି କେମିତି ଆପଣ ରାଜଯୋଗ ପାଇପାରିବେ, ଆଗକୁ କେମିତି ବଢ଼ିପାରିବେ, ତାହେଲେ ଆମ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ।